ନମସ୍କାର ବନ୍ଧୁ, ଆମେ ବର୍ତ୍ତମାନ ଗୋଟିଏ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖରେ ପହଞ୍ଚିଲୁ। ବର୍ତ୍ତମାନ ଆମେ ଆସିଛୁ ପ୍ରଥମ ଥର ପାଇଁ ଚେରାଇ ବିଚ୍ ପରିଭ୍ରମଣ ପାଇଁ। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ ତେବେ ପାଖରେ ଥିବା ଲାଇକ୍ ଅର୍ ସବସ୍କ୍ରାଇବ୍ ବଟନ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖନ୍ତୁ, ଆପଣ ଜାଣିପାରୁଥିବେ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି। ଇଏ କେଉଁ ଜିନିଷ? ଇଏ ହେଉଛି ଆମର ଗାଁର ଜିନିଷ, କିନ୍ତୁ ଗାଁ ଅପେକ୍ଷା ଏଠି ଟିକେ ଅଲଗା ଡିଫରେନ୍ସ ଆପଣଙ୍କୁ ଦେଖିବା ପାଇଁ ମିଳେ। ତେଣୁ ୟାର ନାମ ଆମେ ଯେଉଁ ଛୋଟବେଳୁ ଖାଇ ଆସୁଛୁ ନା, ବଇଁଚ କୋଳି। ଇଏ ହେଉଛି ସେଇ ବଇଁଚ କୋଳି, ତା ସାଥିରେ ମଧ୍ୟ ଆମ୍ବ ମିକ୍ସ ଅଛି। ତେଣୁ ତା ସାଥିରେ ଛୋଟ ଛୋଟ ଲଙ୍କା ପୋଡ଼ି ଏବଂ କିଛି ସଲ୍ଟ ଦେଇକି ଆମେ ତାକୁ ମଗେଇଲୁ, ତେଣୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଛି। ଯାହା ବି ହେଉ, ଆପଣ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ସେୟାର କରନ୍ତୁ ସାଙ୍ଗମାନଙ୍କ ପାଖରେ, ଏବଂ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ମିଳିବ। ଏବଂ ଏହାର ଖାଇବା ପରେ ବହୁତ ଟେଷ୍ଟ ଲାଗୁଛି, କାହିଁକି ନା ଉପରେ ଥିବା ସୂର୍ଯ୍ୟପ୍ରକାଶରୁ ବହୁତ ଗରମ ମଧ୍ୟ ମିଳୁଛି ଏବଂ ସୂର୍ଯ୍ୟ ପବନ ମଧ୍ୟ ବତାସ ବୋହୁଛି, ତେଣୁ ତା ସାଥିରେ ମଜା ମଧ୍ୟ ଲାଗୁଛି। ତେଣୁ ଆପଣ ଦେଖନ୍ତୁ ମୋର ଚାରିପାଖରେ କେତେ ସୁନ୍ଦର ସୌନ୍ଦର୍ଯ୍ୟର ଘର, ନଡ଼ିଆ ଗଛ, ବାଲକୁନି ସବୁ ଦେଖାଯାଉଛି। ତେଣୁ ଆହୁରି ଆପଣଙ୍କୁ ଦେଖନ୍ତୁ, ଚାରିପଟେ ଆମେ ଦେଖିବା ପାଇଁ ଆପଣଙ୍କୁ ପୁରା ଭଲ ଭାବରେ ଆମେ ଦେଖାଇବୁ କି ସୁନ୍ଦର ଭାବରେ ଇଏ ଝରଣା ବହୁଛି, କି ସୁନ୍ଦର ଭାବରେ ପାର୍କ ମଧ୍ୟ ଦେଖାଯାଉଛି, ଏବଂ ତା ସାଥିରେ ଇଏ ଯେଉଁ ଆମେ ଖାଉଛୁ ବହୁତ ଟେଷ୍ଟ ଲାଗୁଛି। ଏ ଦେଖନ୍ତୁ କି ଆଇକନ୍ ଆଇକନ୍ ଭଳିଆ କେମିତି ଲାଗୁଛି, ଏବଂ କି ସୁନ୍ଦର ଭାବରେ ଇଏ ସମୁଦ୍ର ପରିଭ୍ରମଣ ପାଇଁ ଆମେ ଆସିଥିଲୁ, ସମୁଦ୍ର ପରିଭ୍ରମଣ ଦେଖନ୍ତୁ। ଆଉ କେତେ ସାମ୍ନାରେ ଥିବା ବହୁତ ପର୍ଯ୍ୟଟନ ମଧ୍ୟ ଆପଣ ଦେଖନ୍ତୁ କେମିତି ମଜା ନେଉଛନ୍ତି, କିଏ ଏପଟେ ଦୌଡ଼ୁଛି, କିଏ ସେପଟେ ଦୌଡ଼ୁଛି, ଏବଂ ସାଥିରେ ଥିବା ଡଙ୍ଗାଟିଏ ମଧ୍ୟ ଯାଉଛି। ଦେଖନ୍ତୁ ଏ ମୋ ପାଖରେ କମ୍ ସେ କମ୍ ହାଫ୍ କିଲୋମିଟର ହେବ ଡଙ୍ଗାଟି ମଧ୍ୟ ଯାଉଛି। ଏଇ ଦେଖନ୍ତୁ କି ସୁନ୍ଦର ଭାବରେ, ଏବଂ କିଛି ଦୂରରେ ଯଦି ଆପଣ ଦେଖିବେ ପ୍ରତ୍ୟେକ ପର୍ଯ୍ୟଟନସ୍ଥଳୀମାନେ କି ସୁନ୍ଦର ଭାବରେ ସେମାନେ ନିଜକୁ ଏନ୍ଜୟ କରୁଛନ୍ତି, ଏବଂ କି ସୁନ୍ଦର ଭାବରେ ସେମାନେ ମାନେ ନିଜକୁ ମନେ ଖୁସି କରୁଛନ୍ତି। ଏବଂ ଯାହା ବି ହେଉ, ଆମେ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆପଣଙ୍କୁ ମଧ୍ୟ ଆମେ ଦେଖାଇବୁ, ଏବଂ ତା ସାଥିରେ ଏ ଯେଉଁ ଭୋକ ଲାଗିଛି, ଭୋକର ସୁସ ମଧ୍ୟ ଆମେ ମେଣ୍ଟାଉଛୁ, କିଣିଥିବା ଜିନିଷଟି ମଧ୍ୟ ମଝିରେ ମଝିରେ ଆମେ ଖାଇଦେଉଛୁ, କାହିଁକି ନା ନିଜର ଏନର୍ଜି ଅଧିକ ଆବଶ୍ୟକ ପାଇଁ। ତେଣୁ ଦେଖନ୍ତୁ କି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ଆମେ ଦେଖାଉଛୁ, ଏବଂ ତା ସାଥିରେ ଆମେ ଗୋଟେ ଦେଖାଇବୁ ଏଇ ଯେଉଁ ନଡ଼ିଆ ଗଛ ଦେଖାଯାଉଛି। ଗୋଟେ ନଡ଼ିଆ ଗଛରେ ମାନେ ଗୋଟେ କାନ୍ଧିରେ ପାଞ୍ଚଟି ନଡ଼ିଆ ଗଛ ବୋହିଛି। କେରଳରେ ସବୁଠାରୁ ଫେମସ୍ ହେଉଛି ନଡ଼ିଆ ଗଛ, କିନ୍ତୁ ନଡ଼ିଆ ଗଛରେ ଆପଣଙ୍କୁ ଆମେ ଦେଖିବୁ, ଏ ତା ପାଖକୁ ଆମେ ନେଇକି ଯିବୁ, ନଡ଼ିଆ ଗଛଟି କେତେ ସୁନ୍ଦର ଆପଣଙ୍କୁ ଦେଖାଯିବୁ। ଏ ଭାଇ ମଧ୍ୟ ଆମ ପାଖରେ, ଗୋଟେ ଭାଇ ମଧ୍ୟ ଆସିକି ପଚାରୁଛନ୍ତି, ଭାଇ ଆପଣ କ'ଣ ବ୍ଲଗ୍ କରୁଛନ୍ତି? ମୁଁ ହଁ, ଏମିତି ଛୋଟ ଗୋଟେ ବ୍ଲଗ୍ କରୁଛି। ଏ ଭାଇ ହେଉଛନ୍ତି ହିନ୍ଦୀ ପିଲା, ଭାଇ ପାଖକୁ ଆସିଲେ ପଚାରି ପୁଣି ତାଙ୍କର ସ୍ଥାନକୁ ସିଏ ଫେରି ଯାଉଛନ୍ତି। ଯାହା ବି ହେଉ, ଆପଣଙ୍କୁ ଏମିତି ଦେଖିବା ପାଇଁ ନୂଆ ନୂଆ ଭିଡ଼ିଓ ମିଳିବ। ଯଦି ଆମ ଚ୍ୟାନେଲଟି ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍ କରିବେ, ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦେବେ। ଅନ୍ୟ ଆଗକୁ ବଢ଼ିବା ପାଇଁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଆମ ନୋଟିଫିକେସନ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଏବଂ ଦେଖନ୍ତୁ ଆମେ କେମିତି ଏଇ ବଇଁଚ କୋଳିଟି ଖାଇଲୁ। ବଇଁଚ କୋଳି ବହୁତ ଟେଷ୍ଟ ଲାଗୁଛି, ମାନେ ତା'ର ନା ଭିତରେ କିଛି ଅଛି ନାହିଁ, ସାଧାରଣ ଗୋଟେ ଫଳଟିଏ, ତାକୁ ନାଁ ରଖୁଛି ବଇଁଚ କୋଳି। ଓକେ, ତେଣୁ ମୁଁ ଆପଣଙ୍କୁ କହିଥିଲି ଆମେ ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖାଇବୁ, ସେ ନୂଆ ଜିନିଷଟି ହେଉଛି ବଇଁଚ କୋଳି ନାହିଁ, ଏଇଟା ନଡ଼ିଆ ଫଳ ଦେଖାଇବୁ ଆପଣ। ଓକେ, ଦେଖନ୍ତୁ ନଡ଼ିଆ ଗଛରେ ନଡ଼ିଆ ଫଳଟି କେମିତି ଫଳିଛି। ନଡ଼ିଆ ଗଛଟି ବେଶୀ ହାଇଟ୍ ନୁହଁ, ଅଳ୍ପ ହାଇଟ୍ରେ, ଏବଂ କିନ୍ତୁ ସମୁଦ୍ର ପାଖରେ ଥିବାରୁ ତା'ର ଟିକେ ଚେହେରା କମିଯାଇଛି। କିନ୍ତୁ ଦେଖନ୍ତୁ ଗଛରେ ନିହାତି ନଡ଼ିଆ ଫଳିଛି, ହେଲା, ମାନେ କମ୍ ସେ କମ୍ ଗୋଟେ କାନ୍ଧିରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏବଂ ତା ସାଥିରେ ଦେଖନ୍ତୁ ଇଏ ହେଉଛି ରେଷ୍ଟୁରାଣ୍ଟ, ଆପଣ ଏ ରେଷ୍ଟୁରାଣ୍ଟରେ ପଶିଲେ ଆପଣଙ୍କର ପକେଟ୍ ମନି ମଧ୍ୟ ଖାଲି ହେଇଯିବ, କାରଣ ନା ଯେଉଁଠି 5 ଟଙ୍କା ଜିନିଷ ସେଠି 50 ଟଙ୍କା ହିଁ ମିଳିବ। ଏଗୁଡ଼ିକ ବୁତଲ କେମିତି ବାହାରେ ଆମେ 20 ଟଙ୍କା ନେବୁ, 100 ଟଙ୍କାରେ ମିଳିବ? ତେଣୁ ଦେଖନ୍ତୁ ଆମେ କେଉଁ ଜିନିଷଟା ନେବୁ। ତେଣୁ ଆପଣ ଖାଲି ଦେଖିବା ପାଇଁ ଆମେ ଆପଣଙ୍କୁ କହୁଛୁ, ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ଜାଣିପାରିବେ ଯେ ଏକ୍ଜାକ୍ଟଲି ପ୍ରକୃତରେ ସେୟା ନା ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ